ମାନଙ୍କୁ ଡାକିଛି କୌଣସି ପବ୍ଲିସିଟି ପାଇଁ ନୁହେଁ, ମୁଁ ସିନେମାଟା ଦୁଇ ଥର ଦେଖିଲି। ମୋତେ ମୋର ବହୁତ ଜିନିଷ ଜାଣିବାର ଅଛି, ମାନେ ଆକ୍ଚୁଆଲି କଲ କେମିତି, ମାନେ ମାନେ ଏଇଭଳିଆ ସିନେମା ମୋ ମୁଣ୍ଡରେ ବହୁତ ଦିନରୁ ଥିଲା, ଏଇଭଳିଆ କେମିତି କରିବ ବୋଲି ଜାଣେ, ବଟ୍ ମୁଁ ସାହସ କରିପାରୁନଥିଲି ଯେ କେମିତି ହେବ। ଫାଇନାଲି ମୁଁ ଯେତେବେଳେ ଦେଖିଲି, ଦୁଇ ଥର ଦେଖିଲି ମୁଁ ସିନେମାଟା, ତାପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଇଏ ଫିଲ୍ମଟା କେମିତି କରିଛନ୍ତି କେମିତି। ମୋତେ ଲାଗିଲା ବହୁତ କିଛି ଜିନିଷ ତମେ ନ ଜାଣିକି କରିଦେଇଛ, ଯେଉଁଟା ୱାର୍ଲ୍ଡ କ୍ଲାସ୍ ସିନେମାରେ ଥାଏ। କେତେଟା ମାନେ ସିନେମାର ସବୁଠୁ ବେଷ୍ଟ ପଏଣ୍ଟ ଯେଉଁଟା ଆଜି ଯାଏଁ କୌଣସି ଓଡ଼ିଆ ସିନେମାରେ ହେଇନଥିଲା, କେହି କରିନଥିଲେ, କେଉଁ କେଉଁ ଜିନିଷଟା ପାଇଁ ଯେ ମୁଁ ଦୁଇ ଥର ଦେଖିଲି, ଭାବିଲି, ନିଜେ ଯାହା ଶିଖିଲି, ସେ ଏଇ ସିନେମାରେ ମୁଁ ବହୁତ କିଛି ଶିଖିଲି, ଯାହାରେ ଏମିତି କରିଦେଇଛନ୍ତି, ସେଇ କଥାଗୁଡ଼ା ମୁଁ କହୁଛି ଖାଲି। ଏଇ ଯେଉଁଭଳି ଆକ୍ଟିଙ୍ଗ ପିଲାମାନେ କରିଛନ୍ତି, ମୁଁ ଶୈଳେନ୍ଦ୍ର କଥା ପରେ ଆସିବି, ଏଇ ଯେଉଁ ପିଲାମାନେ ଆକ୍ଟିଙ୍ଗ କରିଛନ୍ତି, ୟା ତ ଇଏ ଫ୍ରେସର୍ସ ମାନେ କରିପାରିବେ, ନହେଲେ NSD ଫେନ୍ଏସ୍ଡି କରିକି ବହୁତ ମ୍ୟାଚ୍ୟୁର୍ଡ଼ ହେଲା ପରେ କରିପାରିବେ, ମଝି ମଝିଆ କିଏ କରିପାରିବେନି। ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ଆଉ ତୋର ବେଷ୍ଟ ପାର୍ଟ ହେଉଛି ତାଙ୍କୁ ଯେଉଁ ଇଜି କରେଇ ଦେଇଛୁ, ଏଇଟା ଗୋଟେ ସୁଟିଂ ହେଉଛି, ଏଇଟା ଗୋଟେ ସିନେମା, ଏଇଟା କାହା ମୁଣ୍ଡରେ ନାହିଁ। ମୋତେ ମାନେ ଭଲ ସିନେମା କେମିତି ଗୋଟେ ଭଲ ସିନେମା ବନେଇ ଜାଣିଛୁ, ମନେକର ମୁଁ ଇରାନର ଗୋଟେ ସିନେମା ଦେଖିବି, ମୁଁ ଇରାନ ବିଷୟରେ କିଛି ଜାଣିନି, ମୁଁ ସେ ଲାଙ୍ଗୁଏଜ୍ ଜାଣିନି, ମୁଁ ଦେଖିଲି ବଟ୍ ମୁଁ ତାଙ୍କ କଲଚର୍ ବୁଝିଗଲି, ମୁଁ ତାଙ୍କର ସାଇକୋଲୋଜି ବୁଝିଗଲି। ଏଇ ସିନେମା ଗୋଟେ ସିଧା ସିନେମା ହେଇଛି। ଯେତେବେଳେ ଦେଖୁଛୁ ଲାଇଫ୍ରେ, ଆମେ ଦେଖୁଛୁ, ଆମେ ବସିକି କଥାବାର୍ତ୍ତା କରୁଛୁ, ପଛରେ କିଏ ଗୋଟେ ଆସିକି ଦାନ୍ତ ଘଷୁଛି, କିଏ ଗୋଟେ କୁଆଡ଼େ ରାସ୍ତାରେ ଯାଉଛି, ବଟ୍ ସେ ଫିଲ୍ମ କଲାବେଳେ ଆମେ ସେଗୁଡ଼ା ଭୁଲି ଯାଉ, ଯେଉଁଥିରେ କି ଲୋକ ସେ ରିଏଲିଟିରୁ ଦୂରେଇ ଦିଅନ୍ତି, କହିଦିଅନ୍ତି ଏଇଟା ଗୋଟେ ସିନେମା, ସେଇ ଜିନିଷଟା ନାହିଁ ଏଥିରେ। ଦ୍ୱିତୀୟ କଥା, ମୁଁ ଶୈଳେନ୍ଦ୍ର କଥା କହୁଛି, ଶୈଳେନ୍ଦ୍ର ଯାହା ହେଲେ ବି ଗୋଟେ ଷ୍ଟାର୍, ସମସ୍ତେ ଜାଣିଛନ୍ତି। ଯେତେବେଳେ ମୁଁ ଗଲି, ଟ୍ରଷ୍ଟ ମି, ମୁଁ ଯେତେବେଳେ ଭାବିଲି, ମୁଁ ଯେତେବେଳେ ଫିଲ୍ମ ଦେଖିବାକୁ ଗଲି, ମୁଁ ଜାଣିଥିଲି ଯେ ଏମାନେ ସବୁ ଫ୍ରେସର୍ସ ଅଛନ୍ତି, ଆମେ ମସ୍ତ ବଢ଼ିଆ କରିବେ, ଶୈଳେନ୍ଦ୍ର ନିଶ୍ଚୟ ଅଲଗା ଲାଗିବ ତାଙ୍କଠୁ। ବଟ୍ ମୁଁ ସେଇ ମାଇଣ୍ଡ ସେଟ୍ରେ ଦେଖିଲା ପରେ ବି ସିଏ ଏତେ ତାଙ୍କ ଦେହରେ ମିଙ୍ଗିଲ୍ ହେଇଛି, ଏତେ ତାଙ୍କ ଦେହରେ ମିଶିଯାଇଛି ଯେ କେଉଁଠି ସିଏ ଗୋଟେ ଷ୍ଟାର୍ ବୋଲି କେଉଁଠି ଗୋଟେ ଛାପ ବି ସେ ଦେଇନି। ଇଭିନ୍ ତା'ର ଯେତେବେଳେ ସେ ଝିଅକୁ ଦେଖୁଛି ଯାଉଛି, ତା ହାତଟା ଏମିତି ବଙ୍କା ରଖିଛି, ମାନେ ସିଏ ହାର୍ଟରୁ ଏତେ ଭିତରେ ବୁଡ଼ିକି କରିଛି, ସିଏ କେମିତି ଭଲ ଦେଖାଯିବ, ସିଏ କେମିତି ଭଲ ନାଚିବ, ସେଇଟା ସେ ଭୁଲି ଯାଇଛି ଟୋଟାଲି। ସିଏ କେମିତି ସେ ଚରିତ୍ରଟା ହେବ ସେଇଟା ହେଇଛି, ଏଇଟା ନ୍ୟୁ କମର୍ କରିଦେବେ, ଜଣେ ଷ୍ଟାର୍ ହେଲା ପରେ କରିବା ଭାରି କଷ୍ଟ, ବହୁତ କଷ୍ଟ। ମୁଁ ମୋର କେତେଟା ହେଲାଣି, ମୋର 30 ସିନେମା ହେବ ପ୍ରାୟ ଓଡ଼ିଶାରେ, ସମସ୍ତଙ୍କ ସହିତ ମୁଁ କାମ କରିଛି, ଶୈଳେନ୍ଦ୍ର ସାଙ୍ଗେ ମୁଁ କାମ କରିନି, କିନ୍ତୁ ଯେତେବେଳେ ମୁଁ ଦେଖିଲି ଏତେ ଇଜି କେମିତି ଜଣେ ହେବ କ୍ୟାମେରା ଆଗରେ, ନୂଆ ପିଲା ଗୁଡ଼ା ହେଇଯିବେ, ନୂଆ ପାଇଁ ତୁ ଭାବନା କ୍ୟାମେରା କେଉଁଠି ଅଛି ସେ କରିଦେବେ, ଜଣେ ଯିଏ କରିଛି ଏତେ ବଡ଼ ହିଟ୍ ଦେଇଛି ସିଏ ସିଏ କେମିତି ଏତେ ତାଙ୍କ ସହିତ ମିଶିଯିବ, ଚାରିଜଣ ଭଳିଆ ଲାଗୁଛନ୍ତି, ଚାରିଜଣ ଭିତରୁ ଲାଗୁନି ଯେ ଇଏ ଗୋଟେ ଷ୍ଟାର୍ ଇଏ ନୂଆ କରୁଛି, କିଛି ଫରକ ପଡ଼ୁନି ମୋତେ। ଫିଲ୍ମର ବିୟୁଟିଟା ସେଇଟା, ମାନେ ସେଇଟା ଗୋଟେ ରିସ୍କ ବି, ଏଭଳିଆ ସିନେମାରେ ଗୋଟେ ଷ୍ଟାର୍କୁ ନେଇକି ତାଙ୍କ ଭିତରେ ପୁରେଇବା, ମୁଁ ଷ୍ଟାର୍ ଏଇଥିପାଇଁ କହୁଛି ଯେ ନୋନ୍ ଫେସ୍ ଆଟଲିଷ୍ଟ ଷ୍ଟାର୍ ଛାଡ଼, ଚିହ୍ନିଛନ୍ତି ସମସ୍ତେ, ତ ଅଲରେଡ଼ି ଗୋଟେ ପ୍ରିକନ୍ସିଭ୍ ମାଇଣ୍ଡରେ ଆସିବ ଯେ ଇଏ ଏଇଆ କରିବ, ଆଣ୍ଡ ତା ଭିତରେ ସେ ମିଙ୍ଗିଲ୍ ହେଇକି ତାରି ଭିତରେ ପଶିକି ସେ ତା କାମ କରିକି ବାହାରିବ, ଏଇଟା ବହୁତ ଡିଫିକଲ୍ଟ, ଏଇଟା ଏତେ ଇଜି କଥା ନୁହେଁ। ସେଇଟା ତା କାମକୁ ଭଲ ପାଇବା, ସେଇ ସିନେମାର ସବଜେକ୍ଟକୁ ଭଲ ପାଇବା, ସେଇଟା ଗୋଟେ ରିଫ୍ଲେକ୍ଟ କରୁଛି, ଜଣାପଡ଼ୁଛି ଯେ ଯେତେବେଳେ ମାନେ ବି ଏଇ ସିନେମା ବିଷୟରେ ତାଙ୍କୁ କିଛି କୁହାଯାଇଛି, ସିଏ ତାକୁ ଭଲ ପାଇଛନ୍ତି, ସେ କ୍ୟାରେକ୍ଟରଟାକୁ ଭଲ ପାଇଛି। ଆଉ ଫିଲ୍ମର ଆଉ ଗୋଟେ ବହୁତ ବଡ଼ ଜିନିଷ ହେଉଛି ଅନ୍ପ୍ରେଡ଼ିକ୍ଟେବିଲିଟି, ତୁମେ ପ୍ରେଡ଼ିକ୍ଟ କରିପାରିବ ନାହିଁ, ତୁମେ ଭାବିପାରିବ ନାହିଁ ଯେ ଏଇଠି ଏଇଆ ହେବ, ଏଇଠି ଆଗକୁ ଯାଇକି ବର୍ତ୍ତମାନ ଏଇଟା ହେବ, କେବେ ଭାବିପାରିବନି। ଆମେ ତ ସବୁବେଳେ ଏମିତି ୱାର୍ଲ୍ଡ ସିନେମା ମୁଁ ଦେଖୁଛି, ମୁଁ ସବୁ କରୁଛି, ମୁଁ ସେତେବେଳେ ଦେଖୁଛି, ଆଟଲିଷ୍ଟ ମୁଁ ତ ପ୍ରେଡ଼ିକ୍ଟ କରିପାରିବି, ମୁଁ ତ ମୋର ତ କାମ ସେଇଆ, ମୁଁ ପାରିଲିନି। ଆଉ ହ୍ୟୁମର ମୁଁ ଜାଣିନି, ଗୋଟେ ମାନେ ଗୋଟେ ଲୋକ ଗୋଟେ ସିନେମା ଭିତରେ ଏତିକି ଟଚେସ୍ ଦେବା ପାଇଁ, ଆଟଲିଷ୍ଟ ମାନେ ମୋତେ ଯଦି କହିବ ଏ ଲେବଲ୍ର ସ୍କ୍ରିପ୍ଟ, ଆଟଲିଷ୍ଟ ବର୍ଷେ ତ ଲାଗିବ ମିନିମମ୍, ଯଦି ସବୁଦିନ ମୁଁ ଦେବି ଟାଇମ୍, ଛୋଟିଆ ଛୋଟିଆ ଜିନିଷ। ତା'ପରେ ଆଉ ଗୋଟେ କଥା, କିନ୍ତୁ ମାନେ ଏଠି କ'ଣ ହେଇଛି, ସବୁଠୁ ବଡ଼ କଥା ହେଉଛି ସିନେମାଟା ସବୁଠୁ ବଡ଼ ହେଇଛି, ଏଠି ଡାଇରେକ୍ଟର ବି କହୁଛି ଯେ ଭାଇ ମୁଁ ନୁହଁ ସିନେମାଟା ବଡ଼, ସବୁ ଆର୍ଟିଷ୍ଟ କହୁଛନ୍ତି ଭାଇ ମୁଁ ନୁହଁ ସିନେମାଟା ବଡ଼, ସ୍ପେଶାଲି ଏଇଟା ଶୈଳେନ୍ଦ୍ର ପାଇଁ ବହୁତ ଆପ୍ଲିକେବୁଲ, ସିଏ ଯେଉଁ ଭଳିଆ ସେ ଝିଅଟାକୁ ଦେଖିଲା ପରେ ଯେଉଁ ଭଳିଆ ସିଏ ଏସ୍କେପ୍ କରୁଛି, ମାନେ ଏଇଟା ତ ବି ସିଏ ବି ତମେ କ୍ୟାମେରା ଲଗାଇବାକୁ ଟାଇମ୍, ଏଇଟା ନ୍ୟାଚୁରାଲି ହେଇଯାଏ, ଯଦି ଜଣେ କ୍ୟାରେକ୍ଟରରେ ଥିବ ଏମିତି ଯାଉଥିବ, ଜଣେ ଝିଅକୁ ଦେଖିବ ତା କ୍ୟାରେକ୍ଟର ସେମିତି ହେଇଯିବ, ବଟ୍ ତମେ କ୍ୟାମେରା ଲଗାଇବ, ମେକଅପ୍ ହେବ, ସିଏ ସେଠି ବସିବ, ଇଏ ଇନ୍ଷ୍ଟ୍ରକ୍ସନ୍ ଦେବ, ତା'ପରେ ବି ସେଇ ଫ୍ଲୋରେ ସେଇ ନ୍ୟାଚୁରାଲି ଜଣେ କେମିତି ସେଠି କରିବ, ମେ ବି ରିଟେକ୍ ବି ହୋଇଥିବ କେତେବେଳେ କେଉଁଠି, ସେ ସେଇଟା କେମିତି କରିବ, ଭେରି ଡିଫିକଲ୍ଟ, ଅନ୍ଲେସ୍ ଅଣ୍ଟିଲ୍ ତମେ ନିଜକୁ ଜିରୋ ନ କରିଥିବ ଜଣେ ଯେ ଭାଇ ମୁଁ କେହି ମୁଁ ଭାଇ ଏ ଚରିତ୍ର, ଯଦି ସେ ନ କରିଥିବ ସେ କେବେ କରିପାରିବନି, ବହୁତ ବଡ଼ ବଡ଼ ଆକ୍ଟର କରିପାରିବେନି, କରିପାରି ନାହାନ୍ତି।
ବେଷ୍ଟ ପାର୍ଟଟା ହେଉଛି ବହୁତ ର ଫିଲ୍ମଟା, ମାନେ ଲାଗୁଛି ଲାଗୁନି ବହୁତ ଜାଗାରେ, ମାନେ 80% ଜାଗାରେ ଲାଗୁନି ଯେ ସିନେମା ସୁଟିଂ କରିଛନ୍ତି ଆକ୍ଟିଂ କରିଛନ୍ତି, ଛୋଟିଆ ଛୋଟିଆ ଜିନିଷ ହେଉ, ମାନେ ଏତିକି ଡିଟେଲିଂ ଯଦି ଜଣେ କରିବ, ଡିଟେଲିଂ କରିହେବ ସିନେମା କଲେ, ୟାର ଗୋଟେ ମିନିମମ୍ ଗୋଟେ 50 days ସୁଟ୍ ଦରକାର, ଗୋଟେ 1.5 crore ବଜେଟ୍ ଦରକାର। କିନ୍ତୁ ଏଇଥିପାଇଁ ମୁଁ କହୁଛି ଏ ସିନେମା ଗୋଟେ, ମୁଁ କହିଲିନି ଏଇଟା ଗୋଟେ ଅଲମୋଷ୍ଟ ଇଣ୍ଟରନ୍ୟାସନାଲ ସିନେମା, ଏଇଥିପାଇଁ ଯେ ଏଇ ବଜେଟ୍ରେ ମୁଁ କହୁଛି ଚ୍ୟାଲେଞ୍ଜ ଦେଉଛି ୱାର୍ଲଡ଼ର, କିଏ ଯଦି ଏଇ ବଜେଟ୍ରେ ଏଇଭଳିଆ ସିନେମା କରିଦେଲା ତେବେ ମୋତେ କହିବ, ଏଇ ବଜେଟ୍ରେ ଲୋକ ସେଇଟା ବୁଝିବେନି, ବଟ୍ ଆମେ ତ ବୁଝିବା। ଆଉ ଲୋକ ଯେଉଁ ବସି କହିଦେଉଛନ୍ତି ଏ ଓଡ଼ିଆ ସିନେମା ସିଏ ଓଡ଼ିଆ ସିନେମା, ସେମାନେ ହଲ୍କୁ ଦେଖିବାକୁ ଆସୁନାହାନ୍ତି। ଆଉ ଗୋଟେ କଥା ମନେ ରଖିଥାଉ, କେବେ ସିନେମା ଚାଲିଲା ନ ଚାଲିଲା ୟାର ପବ୍ଲିସିଟି କେମିତି କରିବା ସେଇଟା ଭୁଲିଯାଉ। ତୁମେ ଯଦି ତୁମ ଛୁଆ ଯଦି ସଲିଡ୍ ଅଛି ମାନେ ୱିକ୍ ଅଛି, ତାକୁ ଜଙ୍ଗଲରେ ପକାଇଲେ ତାକୁ ଅମୁଲ ସ୍ପ୍ରେ ଦିଅ, ଫାୟାରେକ୍ସ ଦିଅ, ଇଏ ଦିଅ ସିଏ ଦିଅ କହି ଛୁଆ ଆସିବ। ଯଦି ଛୁଆ ଷ୍ଟ୍ରଙ୍ଗ ଅଛି ନା, ଜଙ୍ଗଲରେ ଫୋପାଡ଼ି ଦେଉନ, ସେ ବାହାରିକି ଆସିବ। ଏଇ ଛୁଆଟା ଗୋଟେ ଚିନ୍ତା ଛୁଆଟା, ତେଣୁ ୟା ପାଇଁ ଡରନି। ଆଜ୍ ଏ ଡିରେକ୍ଟର ବିଫୋର୍ ଦଶମ ତୋର ଯାହା କ୍ୟାରିଅର ଥିଲା, ତୋ କ୍ୟାରିଅରଟା ଦୁଇ ଭାଗରେ ବିଭକ୍ତ ହେବ ଆଜ୍ଞା, ବିଫୋର୍ ଦଶମ ଆଫ୍ଟର ଦଶମ। ଆଉ ଆଫ୍ଟର ଦଶମ ତୋ ରେସ୍ପନ୍ସିବିଲିଟି ବହୁତ ବଢ଼ିଯିବ। ଯଦି ସିନେମା ଭଲ ହେଲା ଭଲ ନହେଲା, ଏରେ ଇଏ ଦଶମ କରିଥିଲା, ଏ ନା ମୁଁ ଇଏ କରିନଥିବି, ଆଉ ଗୋଟେ କିଏ ମିଶିମାସି କରିଦେଇଥିବେ ବୋଧେ, ତାପରେ ତ ରେସ୍ପନ୍ସିବିଲିଟି ଆହୁରି ବଢ଼ିଗଲା। ଟାଇମ୍ ନେଇକି ଦେଖ, ଆଉ ବହୁତ ମାନେ କଲାବେଳେ ଯେତେବେଳେ ଫିଲ୍ମଟା ତିଆରି ହେଇଥିବ, ତ ପିଲା ଯେଉଁମାନେ ବି କରିଛନ୍ତି ସେମାନେ ସେ ଗୋଟେ ଭିତର ଇନ୍ହିବିସନ୍ରୁ ବାହାରିଛନ୍ତି। ଆମେ ଆକ୍ଟର ନୁହଁ, ଆମେ ସିନେମା କରିକି ଇନଷ୍ଟା ଫଲୋଅର୍ସ ବଢ଼ାଇବା ପାଇଁ ଆକ୍ଟିଂ କରୁନୁ, ସେଇଟା ବାହାରିଛନ୍ତି ବୋଲି ସେ ଇନର୍ସରେ ଡେଉଁଛନ୍ତି ତା ଭିତରେ। ସେମାନେ କହୁଛନ୍ତି ଭାଇ ମୋ ସିନେମାଟା ଭଲ ଦେଖ, ମୋ ସିନେମାଟା, ମୁଁ ଯୁଆଡ଼େ ଯାଉଛି ଯାଏ, ସିନେମାଟା ଭଲ। ସିନେମାରେ କୁହାହେଉଛି ଆମେ ଚାରି ଜଣ ଏଇ ସାଙ୍ଗ, କେଉଁଠି ଗୋଟେ ଶୈଳେନ୍ଦ୍ର ଜଣେଇ ବି ଦେଲାନି ଯେ ସିଏ ଗୋଟେ ଷ୍ଟାର୍ ବୋଲି। ପୁରା ଫିଲ୍ମ ମୁଁ ପୁଣି ଗାଡ଼ିକି ଦେଖୁଛି, ମୁଁ ପୁଣି ଲାଇଟ୍ଲି ଦେଖୁନି ଯେ ମୁଁ ତାକୁ ଚିହ୍ନିନି ଯାଏ, ଏଇଠି ଖସିଯିବ କି ନା, ଏଇଠି ଖସିଯିବ କି ନା, ଏଇଠି ଖସିଯିବ କି ନା, ପୁରା ଥ୍ରୁ ଆଉଟ୍ ଫିଲ୍ମ। ସେଇ ଯେଉଁ ସରେଣ୍ଡର କରିବା ଡିରେକ୍ଟରକୁ, ସରେଣ୍ଡର କରିବା ସବଜେକ୍ଟକୁ, ଆଉ କେଉଁ ଆର୍ଟିଷ୍ଟମାନଙ୍କୁ ନେଇକି ଅଭିନୟ କରିବା। ଗୋଟେ ସିନ୍ରେ ମୁଁ ବହୁତ ଭଲ ଆକ୍ଟିଂ କରିଦେଲି କିନ୍ତୁ ଏମାନେ କରିପାରିଲେନି, ସେ ସିନ୍ ଯଦି ୱାର୍କ ନ କରିବ, ସିନେମା ଯଦି ୱାର୍କ ନ କରିବ, ତମ ଆକ୍ଟିଂର ମାନେ କ'ଣ? ତେଣୁ ଏମାନେ କେତେ କରୁଛନ୍ତି, ମୁଁ ତାଙ୍କ ସାଙ୍ଗେ କେମିତି କଲେ ଜେଲ୍ ହେଇକି ବାହାରିବି। ଆଣ୍ଡ ସେଇଟା ଡିରେକ୍ଟରର ବି କଣ୍ଟ୍ରିବ୍ୟୁସନ୍, ବାରମ୍ବାର ହ୍ୟୁମିଲେଟ୍ ହେଉଛି, ବାରମ୍ବାର ହ୍ୟୁମିଲେଟ୍ ହେଉଛି ସିଏ। ଯେତେବେଳେ ବି ତମେ ଏକ୍ସପେକ୍ଟ କରୁଥିବ ଯେ ନା ଏଇଠି ଶୈଳେନ୍ଦ୍ର ଆସିବ, ନା ଏଇଠି ଆସିବନି, ଏଇଠି ଶୈଳେନ୍ଦ୍ର ଆସିବ, ନା ଏଠି ଆସିବନି, ତମେ ଏକ୍ସପେକ୍ଟ କରିନଥିବ ଯେ ସିଏ କହିବ କଂଗ୍ରାଚୁଲେସନ୍ସ ବୋଲି, ଯେଉଁ ଜାଗାରେ ଯେଉଁ ଭଳିଆ ସେ କହ ମାନେ କହିଲା, ଆଉ ତାପରେ ଯେଉଁ ଇଫେକ୍ଟଟା ଆମକୁ ଲାଗୁଛି ମୁଁ ଶୈଳେନ୍ଦ୍ର, ଏ ଛାତି ସେତିକି ଲାଗୁଛି, ସେଇ ସାଉଣ୍ଡ, ସେଇ ଇଏ, ଇଭିନ୍ ସେ ଝିଅ ତାଙ୍କ ନାଁ କ'ଣ, ତାଙ୍କ ଆଇଜ୍, ମାନେ ବେଷ୍ଟ ପାର୍ଟ ହେଉଛି ପୁରା ଏ ଯେଉଁ ଯେତିକି ଜଣ ଆକ୍ଟିଂ କରିଛନ୍ତି ତା'ର ବେଷ୍ଟ ପାର୍ଟ ହେଉଛି କେହି ଆକ୍ଟିଂ କରୁନାହାନ୍ତି। ଆକ୍ଟିଂ କରିବା ସହଜ, ଆଣୁନ ମୋ ମା ମରିଯାଇଛି ଭୋ ଭୋ ହୋଇକି ସମସ୍ତେ କାନ୍ଦେବେ, ଆକ୍ଟିଂ ନ କରିବା କଷ୍ଟ ଯେଉଁଟା ଏମାନେ କରିଦେଇଛନ୍ତି। ସେଇଥିପାଇଁ ମୁଁ କହିଲି ଆଇଦର କିଏ ନ ଜାଣିଥିବ, କିଛି ଜାଣିନି ଭାଇ ମୁଁ ଆକ୍ଟିଂ ଭାଇ, ତମେ ଯାହା କହୁଛ ମୁଁ କରିଦେବି ସେଇଟା ହେଇଯିବ, ନହେଲେ ତମେ NSD ଫେନ୍ଏସ୍ଡି ପଢ଼ିକି ଏକଦମ ଗୋଟେ ସେଇ ଲେବଲ୍କୁ ଗଲେ ଯାଇକି ତମେ ସେଠିକୁ ନିଜକୁ ଜିରୋ କରି ବହୁତ ଏକ୍ସରସାଇଜ୍ ଅଛି, ବହୁତ ଯୋଗ ଫୋଗ କରି ତାପରେ ତମେ କରିପାରିବ, ମଝି ମଝିଆ ବହୁତ କଷ୍ଟ। ଯେଉଁମାନେ ବି ଭଲ ଆକ୍ଟର ଆଜିକା ଡେଟ୍ରେ ମୁଁ କହୁଛି, ମୁଁ ବହୁତ ଜଣ ଅଛନ୍ତି, ମୁଁ କେବେ ନା ମୁଁ ବେଶୀ ଆସେନି କହେନି, ମୁଁ ଯେତେବେଳେ କହେ ଓପନ୍ଲି କହେ, ମୋତେ କାହାକୁ ଡର ଲାଗେନି। ମୋତେ ଗୋଟେ ବାବୁସାନ ଲାଗିଥିଲା ଯେ ଗୋଟେ ଇଏ ଗୋଟେ ସବୁ ପ୍ରକାରର ଭେରାଇଟି ଯାହା କହିଲେ ବି ସିଏ ତା ଭିତରେ ବୁଡ଼ିକି ସେଭଳିଆ ଗୋଟେ ପରଫର୍ମାନ୍ସ କରିଦେବ। ଦଶମ ଦେଖିଲା ପରେ ମୋତେ ଲାଗିଲା ଶୈଳେନ୍ଦ୍ର ଗୋଟେ ଆର୍ଟିଷ୍ଟ, ମାନେ ସମସ୍ତେ ଗୋଟେ ହିରୋ କେମିତି ଭାବିବେ, ଗୋଟେ 6 foot ହେଇଥିବ, ହାଇଟ୍ ଫାଇଟ୍ ହେଇଥିବ, ଇଏ ହେଇଥିବ ସିଏ ହେଇଥିବ, କିଛି ନାହିଁ, ହାଇଟ୍ ଅଛି ନାହିଁ, କିଛି ନାହିଁ, ସବୁ ମାଇନସ୍, ତଥାପି ଟାଣିଦେବ ସିଏ କେବଳ ଆଖିରେ, କେବଳ ଆକ୍ଟିଂରେ, ଯେଉଁଠି ସିଏ ତାକୁ ହ୍ୟୁମିଲେଟ୍ ହେଉଛି ଯେ କ୍ରିକେଟ୍ ଖେଳିପାରୁନି, ସେ ଯେଉଁ କାନ୍ଦୁଛନ୍ତି, କେଉଁ ଗୋଟେ ଧାରାରେ ଲାଗିଲାନି ଯେ ଇଏ ଆକ୍ଟିଂ କରୁଛି ବୋଲି। ତାକୁ ଯେଉଁ ଏମାନେ ରେସ୍ପନ୍ସ କଲେ, ତାପରେ ଯେଉଁ ତାକୁ ମନେଇଲେ, କେଉଁ ଜାଗାରେ ବି ଲାଗୁନି ଯେ ସେ ଆକ୍ଟିଂ କରୁଛନ୍ତି ବୋଲି। ଫିଲ୍ମଟାରେ ମୋତେ ବହୁତ ବହୁତ ଇମୋସନାଲ୍ ଲାଗିଲା, ମାନେ ସେମାନେ କମେଡ଼ି କରୁଥିଲେ, ମୋ ଭିତରେ ଗୋଟେ ପେନ୍ ଥିଲା ସେ ସିନେମାଟାକୁ ଦେଖିବାକୁ, ଯେ ସେ ଏଇ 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 ଏଜ୍ଟା ଆମେ ଛାଡ଼ିଦେଇକି ପଳେଇଯାଇଛେ, ଏଇ ଏଜ୍ଟାକୁ ଆମେ ଯାଇପାରିବାନି। ସେଇଟା ଗୋଟେ ତୁମକୁ, ତୋତେ, ତୋ ଟିମ୍କୁ ବହୁତ ଧନ୍ୟବାଦ, ତୁମେ ଗୋଟେ ଏମିତି ଗୋଟେ ପିସ୍ ଅଫ୍ ଆର୍ଟ ତିଆରି କଲ ଯେଉଁଟା ବହୁତ ଦିନ ଯାଏଁ ରହିବ, ଯେଉଁ ଲୋକ କେବେ ଭାବିବ ଯେ ଆମ ସ୍କୁଲ୍ ଲାଇଫ୍ କ'ଣ ଥିଲା ସେ ଫିଲ୍ମଟା ଉଠାଇକି ଦେଖିବ। ଏଇଟା ଗୋଟେ ବହୁତ ବଡ଼ ଗିଫ୍ଟ ଓଡ଼ିଆ ଅଡ଼ିଏନ୍ସମାନଙ୍କ ପାଇଁ, ଇଭିନ୍ ବାହାରେ ବି ଯେଉଁମାନେ ଅଛନ୍ତି। ଭଲ ସିନେମା କାହାକୁ ମାନେ କହିବା, ସିନେମାଟା ଦେଖିଲେ ଆସିଲେ ଆମ ଲାଇଫ୍ରେ ବିଜି ହେଇଗଲେ, ସିନେମାଟା ମୁଣ୍ଡରୁ ବାହାରୁନି।
ମୋର କ'ଣ ଦରକାର ଥିଲା ଯେ ତୋତେ ଡାକେ ତୁମକୁ ମୁଁ କ'ଣ ମୋର କ'ଣ ଦରକାର ଥିଲା ମୁଁ ଏତିକି ସମୟ ନାହିଁ ମୋର ଆଜି ଛୁଟିଟା ଅଛି ମୁଁ ପ୍ଲାନ୍ କରିଥିଲି କୁଆଡ଼େ ଯିବି ମୁଁ କାହିଁକି କହିଲି ଯେ ତୁମେମାନେ ଆସ ଏ ସିନେମାଟା ମୋ ମୁଣ୍ଡରୁ ବାହାରୁନି ଆଉ ମୋତେ ରିଏଲି ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ ତୋତେ ଜାଣିଛି ଭଲରେ ତୁ କେତେ ତୁରତୁରିଆ ଇଏ କଲା କେମିତି ଏଇ ସିନେମାଟା ମାନେ ଏତେ ଏମିତି ହେଇପାରିଲା କେମିତି ମାନେ ମୋତେ ସେଇଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ଡାକି ତୋର ଫାର୍ଷ୍ଟ ସବୁ ସିନେମା ଦେଖେଇଲୁ ମୁଁ ଦେଖିଲି ହଉ ତାହେଲେ ଇଏ ତାହେଲେ ଷ୍ଟାଇଲ୍ ଫାଇଲ୍ଟା ପଳେଇଛି ଷ୍ଟାଇଲ୍ ଫାଇଲ୍ ଗୁଡ଼ା ଦେଖୁଛି ଯେଉଁ କ୍ୟାରେକ୍ଟର କେବେ ଦେଖିନି ଇଏ ଦେଖିନି ସେ ଦେଖିନି ମୋ ମୁଣ୍ଡରେ ସେଇଆ ହିଁ ଥିଲା ଯେ ତର୍ବରିଆ ତ ଏଇଟା କରିଦେବି ସେଇଟା କରିଦେବି ଏଇଟା କଲାବେଳେ ସେଇଟା ଭାବିଦେବି ସେଇଟା ଭାବିଦେବି ତର୍ବରିଆ ହେଲା ଦଶମରେ ମୁଁ ଦେଖିଲି ଗୋଟେ ଠେରାଓ ଅଛି ଗୋଟେ ଗୋଟେ ଡିପ୍ ଥଟ୍ ରଖିକି ଗୋଟେ ଠେରାଓରେ ସେ ମାନେ ଜିନିଷ ଗୁଡ଼ାକୁ ଗୁନ୍ଥିଛି ସମସ୍ତେ କହନ୍ତି ଲିଙ୍କ ନାହିଁ ମଣ୍ଟାଜ ଅଛି ମଣ୍ଟାଜ ଥିଲେ ସିନେମା ଧରିବନି ଇଏ ଧରିବନି ମୁଁ ବି କହିଲି ଯେ ତିନି ଘଣ୍ଟା ଆଜିକାଲି କାହା ପାଖରେ ଟାଇମ୍ ରହୁଛି ତିନି ଘଣ୍ଟା ଦେଖିବାକୁ ମୋତେ ସେଇଟା ବଢ଼ିଆ ଲାଗିଲା ମାନେ ତୋର ସେଇ ଗୋଟେ ଲାଇନ୍ ଯେ ଯଦି ସିନେମା ଆପଣଙ୍କୁ ବସେଇଦେଲା ମୁଁ କହିଲି କ'ଣ ମୁଁ କ'ଣ ନୂଆ ସିନେମା ଦେଖୁଛି ମୁଁ ପା ୱାର୍ଲଡ ସିନେମା ଦେଖିଛି ଆଉ ତୋତେ ପା ମୁଁ ଭଲରେ ମୁଁ ମନେ ମନେ ଭାବିଲି ଏଇଟା ମୁଁ କହିଲି ତୁ କହିବୁ ସିନେମା ବସେଇଦେବ କ'ଣ ଏମିତି ତୁ କରି ପକେଇଛୁ କି ତା'ପରେ ଗଲି ପ୍ରକୃତରେ ମୋତେ ଉଠେଇଦେଲାନି ମୁଁ ଜାଣିପାରିଲିନି କେତେବେଳେ ମାନେ ହେଲା ଏଇ ତିନି ଘଣ୍ଟା ସେଇଟା ହେଉଛି ଡାଇରେକ୍ଟର ବହୁତ ଲୋକ ନା ଯେହେତୁ ମୁଁ ତୋତେ ବହୁତ ଭଲ ପାଏ ବୋଲି ମୁଁ ତୋତେ କହିଦେଉଛି ବହୁତ ଲୋକ କହୁନାହାନ୍ତି ଓପନ୍ଲି ଆସିକି କହୁନାହାନ୍ତି ତମେ ଭାବନି ଯେ ସେମାନେ ତାଙ୍କୁ ସିନେମା ଭଲ ଲାଗୁନି ବହୁତ ଏଇ ସିନେମା ବହୁତ ଜଣଙ୍କୁ ଡରେଇ ବି ଦେଇଛି ହଁ ଗୋଟେ ଏମିତି କ'ଣ କରିଦେଇଛି ବହୁତ ଲୋକଙ୍କୁ ଡରେଇ ବି ଦେଇଛି ବହୁତ ଲୋକଙ୍କୁ ବହୁତ ମାନେ ବହୁତ ଲୋକଙ୍କୁ ସେମାନେ ଭାବୁଛନ୍ତି ଯେ ଇଏ କଲା କେମିତି ଏମିତି ସିନେମାଟା ବର୍ତ୍ତମାନ ସେମାନଙ୍କର ଏକ୍ସପ୍ରେସନ୍ ଯେତେବେଳେ ଆସିବ ସିନେମା ସେତେବେଳେ ତୁମକୁ ଡରିବା ଆରମ୍ଭ କରି ଏଇଟା କ'ଣ କରିଦେବି ଶୈଳେନ୍ଦ୍ର ସେ ସବୁ ଭୁଲି ଯାଉଛି ଆଉ ସେ ବା ମ୍ୟାଟ୍ରିକ୍ ଗଡ଼ିଯାଉଛି ଆଉ ସେ କ'ଣ କରିଦେଇଥିବ ଏଇ ଜିନିଷଟା ରହିବା ବି ଦରକାର ଆଉ ସେଇ ଜିନିଷଟା ରହିବାକୁ ହେଲେ ବହୁତ ନମ୍ର ହେବାକୁ ପଡ଼ିବ ଏଇଟାକୁ ଭୁଲି ଯିବାକୁ ପଡ଼ିବ ଯେ ହଁ ମୁଁ ଗୋଟେ ବହୁତ ବଡ଼ କ'ଣ କରିଦେଇଛି ଭୁଲିକି ନୂଆ ଜିନିଷରେ ଆମକୁ ପଶିବାକୁ ପଡ଼ିବ ମାନେ ଗୋଟେ ଡେଡ୍ ଜିନିଷଟା ନା କ'ଣଟା ସାଉଣ୍ଡଟା ପିକ୍ଚର୍ଟା ସିଏ ତୁମକୁ ଯଦି ଭିତରୁ ଥରେଇ ଦେଉଛି ନା ତାହେଲେ ତ ପାୱାର କେତେ ତମେ ଭାବ ବର୍ତ୍ତମାନ ସେ ସିନେମା ଯିବ ମୁଁ ତୋତେ ଆଜିକା ଡେଟ୍ରେ କହୁଛି ଯଦି ତୁ ସିନେମା ଯେତେ ଜଣଙ୍କ ପାଖେ ପହଞ୍ଚେଇ ପାରିବେ ଇଭିନ୍ ବାହାର କଣ୍ଟ୍ରିଜ୍ରେ ବି ପହଞ୍ଚେଇବୁ ସେମାନେ ରିଲେଟ୍ କରିବେ ଆମେ ଯେମିତି ଗୋଟେ କୋରିଆନ୍ ଫିଲ୍ମ ଦେଖି ରିଲେଟ୍ କରୁଛୁ ଆମେ ଯେମିତି ଗୋଟେ ଇଏ ଦେଖି ରିଲେଟ୍ କରୁଛୁ ସେମାନେ ରିଲେଟ୍ କରିବେ ଆଉ ଯେଉଁମାନେ କହୁନାହାନ୍ତି ଯେ କପି କରୁଛନ୍ତି ଓଡ଼ିଆ ସିନେମା ନାହିଁ ଏ ନାହିଁ ସିଏ ନାହିଁ ସେଇଟା ଭୁଲି ଯାଉ ସେଇଟା ସବୁ ଶୁଣ ନା କି ସେମାନେ କେହି ଦେଖନ୍ତିନି ଓଡ଼ିଆ ସିନେମା ସେମାନେ ଭଲ ବି ପାଆନ୍ତିନି ଓଡ଼ିଆ ସିନେମାକୁ ଇଏ ଆଜି ଭଲ ଆକ୍ଟିଂ କଲା ପିଲାମାନେ ଏତେ ଭଲ ଆକ୍ଟିଂ କଲେ ମୁଁ ଲେଖିକି ଦେଇଦେଉଛି ତୁମକୁ 10 ଜଣ ଡାକିକି କୁଣ୍ଡେଇକି ଧରିବନି କିନ୍ତୁ ମୁଁ 27 ବର୍ଷ କାମ କଲା ଭିତରେ ମୁଁ ଓଡ଼ିଆ ଫିଲ୍ମ ଏତେ କଲା ଭିତରେ ଏମିତି ଭଳିଆ ଦେଖେ ଏଇଭଳିଆ 10 ଭଳିଆ ସିନେମା ଟିଲ୍ ଡେଟ୍ ହେଇନି ଆଗକୁ କିଏ କରିପାରିବ ନ କରିପାରିବ ଜାଣିନି କି ଟିଲ୍ ଡେଟ୍ ଏଭଳିଆ ସିନେମା ହେଇନି ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ବହୁତ ଓଡ଼ିଆ ସିନେମାର ବହୁତ ବଡ଼ ବଡ଼ ଲୋକ ଯେଉଁମାନେ ଆଜି ଏଇ ଦୁନିଆରେ ନାହାନ୍ତି ମୁଁ ସେଇଆ ଭାବୁଥିଲି ଯଦି ସେମାନେ ଏଇ ସିନେମାଟାକୁ ଦେଖିଥାନ୍ତେ ତେବେ ସେମାନେ ବହୁତ ଖୁସି ହେଇଥାନ୍ତେ ଏଇ ସିନେମା ଗୋଟେ ଏମିତି ନାହିଁ କି ଫ୍ରାଇଡେ ରିଲିଜ୍ ହେଲା ଆଉ 2 ୱିକ୍ ହେବ ଏ ଫିଲ୍ମ ଗୋଟେ ବହୁତ ଦିନର ସିନେମା ଆଉ ଯେବେ ଯେବେ ବି ଯେଉଁମାନେ ବି ଅଭିନୟ କରିଛନ୍ତି ଛୋଟ ବଡ଼ ଯିଏ ମାନେ ସେଇ ଭାଇ ଯେଉଁ ଛିଡ଼ା ହେଇଛନ୍ତି ତାଙ୍କର ଯେଉଁ ଡିଗ୍ନିଟି ସହିତ ସିଏ ଯେତିକି ଡେଲିଭର କରୁଛନ୍ତି ଯେତିକି ଦରକାର ସେଇଟା ହେଉଛି ବଡ଼ କଥା କମ୍ ନାହିଁ ବେଶୀ ନାହିଁ ଯେତିକି ଯାହାର ଯେତିକି ଦରକାର ସେ ଟାଇମିଂ ସବୁଠୁ ଡିଫିକଲ୍ଟ ହେଉଛି କମେଡ଼ି ସିଏ ଯେଉଁ 4 ଜଣ ଛିଡ଼ା ହେଇଛନ୍ତି ତା ଭିତରେ ସେ ସାର୍ ଅଛନ୍ତି ତା ଭିତରେ ଇଏ ଗୋଟେ କଥା କହିସାରିଲାଣି ସିଏ କହୁଛି ତୁ ଇନ୍ କରିଦେ ସେ ସେ ଯେଉଁ ସିଙ୍କ୍ରୋନାଇଜେସନ୍ କରିକିନା ସେ ସିନ୍ଟା ଫୁଟାଉଛନ୍ତି ମୁଁ ସେଇଆ କହିବା ଆଇଦର ତୁମେ ବହୁତ ସିନିୟର ଆର୍ଟିଷ୍ଟ ହେବ ନହେଲେ ଫ୍ରେଶ୍ ଲୋକ ଫ୍ରେଶ୍ ପିଲା ଆଉ ତୁମ ଭିତରେ ତୁମର ସେ ଭିତରେ ସେତିକି ଭଲ ପାଇବା କୋଡ଼ିନେସନ୍ ଥିବ ମୁଁ କାହିଁକି ଶୈଳେନ୍ଦ୍ରକୁ କାହିଁକି ପ୍ରେସ୍ କରୁଛି ନା ସିଏ ଆଟଲିଷ୍ଟ ସେଇଟା ମଣିଷ ନା ଯାହା ହେଲେ ବି ଆଟଲିଷ୍ଟ ମୁଣ୍ଡରେ ପଶିଯିବ ଯେ ମୁଁ ତ ଏତେ କାମ କରୁଛି ମୁଁ କାହିଁକି ଏମିତି କରିବି ପଶିଯିବ ସେ ଟୋଟାଲି ମାଇନସ୍ କରିଦେଇଛି ଜଣାପଡ଼ୁନି ଯେ ଇଏ ସିଏ ବୋଲି ପୁରା ସେଇଥିରେ ରହୁଛି ତ ମୁଁ ତ ତମେ ଜାଣିଛ ମୁଁ ମିଡ଼ିଆରେ ବାହାରି କେବେ ସିନେମା ବିଷୟରେ କହିନି କି ମୁଁ ତତେ ଭଲ ପାଉଛି ବୋଲି ତୋ ସିନେମାଟାକୁ ଭଲ କହିଦେବି ସେମିତି କିଛି ମୋର ଇଣ୍ଟେନ୍ସନ୍ ବି ନାହିଁ କି ମୁଁ ପବ୍ଲିସିଟି ବି ପାଇଁ ବି କହୁନି କି ମୁଁ ଚାହୁଁନି ବି କୌଣସି ଯେ ମୋ କଥା ଶୁଣିକି ବା ଆଫେକ୍ଟେଡ଼୍ ହୁଅନ୍ତୁ ବା କ'ଣ କରନ୍ତୁ ନିଜ ଡିସିସନ୍ ନିଜେ ନିଜେ ଯାଇକି ଦେଖନ୍ତୁ ତା'ପରେ ସେମାନେ ଦେଖନ୍ତୁ ଯେ ମୁଁ ଯାହା ଯାହା କହିଲି ସେଇଟା କେତେ ସତ ଆଉ କେତେ ମିଛ ମୁଁ ଯଦି ଓପନ୍ଲି ସମସ୍ତଙ୍କ ଆଗରେ ଡିକ୍ଲେୟାର କରିକି କହୁଛି ତା'ମାନେ ମୁଁ ଡେଫିନେଟ୍ଲି ସେତିକି ଡିପ୍ଲି ନ ଯାଇଥିଲେ ମୁଁ କହିବି କି କେବେ ବି ମୁଁ ନିଜ ସିନେମା ବିଷୟରେ ଏତିକି କେବେ ଗପିନି କିନ୍ତୁ ମୋତେ ମୁଁ ମାନେ ସିନେମାଟା ମୋତେ ବାଧ୍ୟ କରିଦେଲା କହିବା ପାଇଁ କି ତୁ ବି ମୋତେ ଡାକିନୁ ମୁଁ ହିଁ ତୋତେ ଡାକିଲି ଯେ ମୁଁ କହିଲି ପାପୁନି ଟିକେ ପିଲାମାନଙ୍କୁ ଡାକେ ମୁଁ ତାଙ୍କୁ ଟିକେ ଦେଖିବି କ'ଣ କରୁଛନ୍ତି ସେ ସବୁ କାମ କେମିତି କ'ଣ କରିଦେଇଛନ୍ତି ମୁଁ ହିଁ ଡାକିଲି ମୁଁ ନିଜ ସିନେମା ପାଇଁ ବି ଏତିକି ମୁଁ ତ ପ୍ରିମିୟରକୁ ବି ମୋର ଯାଇନି ବେଶୀ ବୁଝିଲୁ ବହୁତ ଖୁସି ଲାଗିଲା ଆକ୍ଚୁଆଲି ବହୁତ ଖୁସି ଲାଗିଲା ଆଉ ଗୋଟେ ମୁଁ ଗୋଟେ ଜିନିଷ ଶିଖିଲି ଯେତେବେଳେ ପିଲାମାନେ ଆସୁଛନ୍ତି ମୋ ପାଖକୁ କହିବାକୁ ଯେ ଆମେ ଆକ୍ଟିଂ କରିବୁ ଅବଶ୍ୟ ମୁଁ ତାକୁ ଡିସରେସପେକ୍ଟ କରେନି ବର୍ତ୍ତମାନ ବହୁତ କେୟାରଫୁଲ୍ ହେଇଛି କେତେବେଳେ କିଏ ଭଲ ଆକ୍ଟର ତାଙ୍କ ଭିତରେ ଥିବ ମୁଁ ତାଙ୍କୁ ଯଦି ଇଗ୍ନୋର କରିଦେବି ସେଇଟା ଏଇ ସିନେମା ମୋତେ ଶିଖେଇ ଦେଇଛି ଯେ କେତେବେଳେ କିଏ କ'ଣ କରିଦେବେ ତେଣୁ ଏମାନଙ୍କୁ ଇଗ୍ନୋର କରିବାନି ଏଙ୍କର ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା ଏଇ ସିନେମାରେ ହେଇଛି